ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ପ୍ରିୟ FM station radio Hirakhand 90.8 FM. Radio Hirakhand, radio Hirakhand, radio Hirakhand, radio Hirakhand. ଆପଣଙ୍କ ପ୍ରିୟ ରେଡିଓ ହୀରାଖଣ୍ଡରେ ଆପଣମାନେ ବିଭିନ୍ନ ସମୟରେ ସ୍ୱତନ୍ତ୍ର ଉପସ୍ଥାପନାମାନ ଶୁଣୁଛନ୍ତି। ଆଜି ଆସନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଶୁଣିବା ଇସଲାମରେ ମହିଳାମାନଙ୍କ ରାଜନୈତିକ ଅଧିକାର ସମ୍ପର୍କରେ। ଇସଲାମରେ ମହିଳାଙ୍କ ରାଜନୈତିକ ଅଧିକାର। ଇସଲାମିକ ଶିକ୍ଷା ଏବଂ ପ୍ରାରମ୍ଭିକ ଇସଲାମିକ ଇତିହାସ ଅଧ୍ୟୟନ କରିବା ଦ୍ୱାରା ଏହା ସ୍ପଷ୍ଟ ହୁଏ ଯେ ମହିଳାମାନଙ୍କୁ ସମାଜର ସକ୍ରିୟ ଏବଂ ଦାୟିତ୍ୱବାନ ସଦସ୍ୟ ଭାବରେ ସ୍ୱୀକୃତି ଦିଆଯାଇଥିଲା। କୁରାନରେ କୁହାଯାଇଛି ଯେ ବିଶ୍ୱାସୀ ପୁରୁଷ ଏବଂ ମହିଳାମାନେ ହେଉଛନ୍ତି ସହଯୋଗୀ, ଯେଉଁମାନେ ଭଲ କାମକୁ ପ୍ରୋତ୍ସାହିତ କରିବା ଏବଂ ଭୁଲ କାମକୁ ରୋକିବା ପାଇଁ ଏକାଠି କାମ କରନ୍ତି। ମହିଳାମାନେ ପ୍ରାର୍ଥନା, ଦାନ ଏବଂ ସାମାଜିକ ଦାୟିତ୍ୱ ଭଳି କର୍ତ୍ତବ୍ୟ ମାଧ୍ୟମରେ ସମାଜ ପ୍ରତି ଅବଦାନ ରଖନ୍ତି। ଐତିହାସିକ ଉଦାହରଣ ଦର୍ଶାଏ ଯେ ମହିଳାମାନେ ରାଜନୈତିକ ମତାମତ ପ୍ରକାଶ କରିପାରିବେ ଏବଂ ସାର୍ବଜନୀନ ପ୍ରସଙ୍ଗରେ ଅଂଶଗ୍ରହଣ କରିପାରିବେ। ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ପରାମର୍ଶ ଏବଂ ଆଲୋଚନାରେ ମଧ୍ୟ ସାମିଲ ଥିଲେ। ଏହି ଉଦାହରଣଗୁଡ଼ିକ ପ୍ରମାଣିତ କରେ ଯେ ଆଧୁନିକ ଗଣତାନ୍ତ୍ରିକ ବ୍ୟବସ୍ଥା ବିକଶିତ ହେବା ପୂର୍ବରୁ ଇସଲାମ ରାଜନୈତିକ ଏବଂ ସାମାଜିକ ବ୍ୟାପାରରେ ମହିଳାମାନଙ୍କର ଅଂଶଗ୍ରହଣକୁ ସ୍ୱୀକୃତି ଦେଇଥିଲା। ଇସଲାମିକ ଶିକ୍ଷା ମହିଳାମାନଙ୍କୁ ପରିବାର ଦାୟିତ୍ୱ ବହନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଅଧିକାର ମଧ୍ୟ ପ୍ରଦାନ କରିଥାଏ। ପ୍ରଫେଟ ମହମ୍ମଦ ଏବଂ ଖୁଲାଫି ଇ ରଣଦିନଙ୍କ ସମୟରେ ଅନେକ ଘଟଣା ଏହି ଅଧିକାରଗୁଡ଼ିକର ସ୍ପଷ୍ଟ ଉଦାହରଣ। ରାଜନୈତିକ ଅଧିକାରଗୁଡ଼ିକ ମଧ୍ୟରେ ରାଜ୍ୟ ଗଠନରେ ମହିଳାମାନଙ୍କର ଅଂଶଗ୍ରହଣ, ଭୋଟ ଦେବାର ଅଧିକାର, ସଂସଦରେ ପ୍ରତିନିଧିତ୍ୱ କରିବାର ଅଧିକାର, ପ୍ରଶାସନିକ ପଦବୀରେ ନିଯୁକ୍ତି ପାଇବାର ଅଧିକାର, କୂଟନୈତିକ ଭୂମିକାରେ କାର୍ଯ୍ୟ କରିବାର ଅଧିକାର, ରାଷ୍ଟ୍ରର ପ୍ରତିରକ୍ଷାରେ ଅଂଶଗ୍ରହଣ ଏବଂ ସୁରକ୍ଷା କିମ୍ବା କ୍ଷମା ପ୍ରଦାନ କରିବାର ଅଧିକାର ମଧ୍ୟ ଅନ୍ତର୍ଭୁକ୍ତ। ଏହି ଅଧିକାରଗୁଡ଼ିକ ଦର୍ଶାଏ ଯେ ଇସଲାମ ମହିଳାମାନଙ୍କ ସମାଜର ସମ୍ପୂର୍ଣ୍ଣ ଏବଂ ଦାୟିତ୍ୱବାନ ସଦସ୍ୟ ଭାବରେ ସ୍ୱୀକୃତି ଦିଏ। ପ୍ରଥମତଃ, ପୁରୁଷ ପରି ମହିଳାମାନେ ମଧ୍ୟ ରାଜ୍ୟ ଗଠନ ଏବଂ ସଂଗଠନରେ ଅଂଶଗ୍ରହଣ କରିବାକୁ ଇସଲାମ ସ୍ୱୀକୃତି ଦେଇଥାଏ। କୁରାନ ସ୍ପଷ୍ଟ ଭାବରେ ଦର୍ଶାଏ ଯେ ସମାଜର ଉନ୍ନତି ପାଇଁ ଉଭୟ ପୁରୁଷ ଏବଂ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ ଭଲ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ଏବଂ ଭୁଲ କାମକୁ ରୋକିବା ପାଇଁ ଏକାଠି କାମ କରନ୍ତି। ନିଷ୍ଠାର ସହିତ ପ୍ରାର୍ଥନା କରିବା ଭଳି ଧାର୍ମିକ କର୍ତ୍ତବ୍ୟରେ ପୁରୁଷ ଏବଂ ମହିଳା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସେହିପରି ସମାଜରେ ଦାରିଦ୍ର୍ୟ ଏବଂ ଆର୍ଥିକ କଷ୍ଟ ଦୂର କରିବା ପାଇଁ ଇସଲାମ ଜକାତର ବ୍ୟବସ୍ଥା ପ୍ରଚଳନ କରିଥିଲା। ଯେପରି ପୁରୁଷମାନଙ୍କୁ କିଛି ସର୍ତ୍ତାବଳୀରେ ଜକାତ ଦେବାକୁ ବାଧ୍ୟ କରାଯାଏ, ସେହିପରି ସେହି ସର୍ତ୍ତାବଳୀ ପୂରଣ କରୁଥିବା ମହିଳାମାନେ ମଧ୍ୟ ତାହା ଦେବା ପାଇଁ ଦାୟୀ। ଏହିପରି ମହିଳାମାନେ ରାଜ୍ୟର ବିକାଶ ଏବଂ କଲ୍ୟାଣରେ ମଧ୍ୟ ଯୋଗଦାନ ଦିଅନ୍ତି। କୁରାନ ଆଲ୍ଲାହ ଏବଂ ତାଙ୍କ ପୈଗମ୍ବରଙ୍କ ଆଜ୍ଞା ପାଳନ ଉପରେ ମଧ୍ୟ ଗୁରୁତ୍ୱାରୋପ କରେ, ଯାହା ପୁରୁଷ ଏବଂ ମହିଳାଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ। ତେଣୁ ପୁରୁଷମାନଙ୍କ ପରି ମହିଳାମାନେ ମଧ୍ୟ ରାଜ୍ୟର କଲ୍ୟାଣ ଏବଂ ପ୍ରଗତିରେ ଅଂଶୀଦାର ଏବଂ ସାର୍ବଜନୀନ ଏବଂ ରାଜନୈତିକ ମାମଲାରେ ଅଂଶଗ୍ରହଣ କରିପାରିବେ। ଆଜି ଅଧିକାଂଶ ଗଣତାନ୍ତ୍ରିକ ଦେଶରେ ଭୋଟ ଦେବାର ଅଧିକାରକୁ ଗ୍ରହଣ କରାଯାଇଛି। ତଥାପି ପ୍ରଶ୍ନ ଉଠେ ଯେ ଇସଲାମିକ ଶିକ୍ଷାରେ ମଧ୍ୟ ଏହି ଧାରଣା ଅଛି କି? ଐତିହାସିକ ପ୍ରମାଣ ଦର୍ଶାଏ ଯେ ଇସଲାମ ମଧ୍ୟ ମହିଳାମାନଙ୍କ ପାଇଁ ଏହି ଅଧିକାରକୁ ସ୍ୱୀକୃତି ଦେଇଥିଲା। ଉଦାହରଣ ସ୍ୱରୂପ, ପୈଗମ୍ବର ମହମ୍ମଦଙ୍କ ମହିଳାଙ୍କଠାରୁ ମଧ୍ୟ ବିଶ୍ୱସ୍ତତାର ଶପଥ ନେଉଥିଲେ, ଯେପରି ପୁରୁଷମାନଙ୍କଠାରୁ ନେଉଥିଲେ। ମହିଳାମାନଙ୍କର ମଧ୍ୟ ରାଜନୈତିକ ମତାମତ ପ୍ରକାଶ କରିବା ଏବଂ ନେତୃତ୍ୱକୁ ସମର୍ଥନ କରିବାର ଅଧିକାର ଥିଲା। ଐତିହାସିକମାନେ ଏହି ବିଷୟ ସହିତ ଉଚିତ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣାର ଉଲ୍ଲେଖ କରିଛନ୍ତି। ମିସ୍ୱାର ବିନ୍ ମାଖରାମାଙ୍କ ଦ୍ୱାରା ଲିଖିତ ଏକ ବର୍ଣ୍ଣନାରେ କୁହାଯାଇଛି ଯେ ଯେତେବେଳେ କାଲିଫ ଉମର ତାଙ୍କ ଉତ୍ତରାଧିକାରୀ ବାଛିବା ପାଇଁ ଏକ 6 ଜଣ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଥିଲେ, ସେ ଅବଦୁର ରହମାନ ବିନ୍ ଆୱାଫଙ୍କୁ ପରାମର୍ଶ ପ୍ରକ୍ରିୟାର ମୁଖ୍ୟ ଭାବରେ ନିଯୁକ୍ତି କରିଥିଲେ। 3 ଦିନ ଧରି ସେ ଲୋକମାନଙ୍କୁ ଭେଟି ସେମାନଙ୍କର ମତାମତ ମାଗିଥିଲେ। ଅଧିକାଂଶ ମତାମତ ଅନୁଯାୟୀ ଉଥମାନ if ଆଫାନଙ୍କୁ ପରବର୍ତ୍ତୀ କାଲିଫ ଭାବରେ ମନୋନୀତ କରାଯାଇଥିଲା। ଏହି ପରାମର୍ଶରେ ମହିଳାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯାହା ଦର୍ଶାଏ ଯେ ସେମାନଙ୍କର ରାଜନୈତିକ ମତାମତକୁ ମୂଲ୍ୟ ଦିଆଯାଉଥିଲା। ଅର୍ଥାତ୍ ବିଶ୍ୱରେ ଆଧୁନିକ ଗଣତାନ୍ତ୍ରିକ ବ୍ୟବସ୍ଥା ଦେଖାଦେବାର ବହୁ ପୂର୍ବରୁ ଇସଲାମ ମହିଳାମାନଙ୍କର ରାଜନୈତିକ ଅଂଶଗ୍ରହଣ ଅଧିକାରକୁ ସ୍ୱୀକୃତି ଦେଇଥିଲା। ଦୁର୍ଭାଗ୍ୟବଶତଃ ଆଜି ଅନେକ ଲୋକ ଇସଲାମ ମହିଳାମାନଙ୍କୁ ଦେଉଥିବା ଅଧିକାର ବିଷୟରେ ଆଲୋଚନା କରନ୍ତି ନାହିଁ। ପ୍ରାୟତଃ ମହିଳାମାନଙ୍କ ରାଜନୈତିକ ଅଂଶଗ୍ରହଣ ଶ୍ରେୟ କେବଳ ପାଶ୍ଚାତ୍ୟ ସମାଜକୁ ଦିଆଯାଏ, ଯାହା ଐତିହାସିକ ଭାବରେ ଠିକ୍ ନୁହେଁ। କିଛି ମୁସଲମାନ ସମାଜର ସଂକୀର୍ଣ୍ଣ ଚିନ୍ତାଧାରା ମଧ୍ୟ ଏହି ଅଧିକାରଗୁଡ଼ିକ ଉପଯୁକ୍ତ ଆଲୋଚନାକୁ ବାଧା ଦେଇଛି। ଇସଲାମିକ ଶିକ୍ଷା ଏହା ମଧ୍ୟ ଦର୍ଶାଏ ଯେ ମହିଳାମାନେ ସଂସଦରେ ପ୍ରତିନିଧିତ୍ୱ କରିବା ପରି ବିଧାନସଭା କ୍ଷେତ୍ରରେ ସେମାନଙ୍କର ମତାମତ ପ୍ରକାଶ କରିପାରିବେ। ଥରେ କାଲିଫ ଉମର ମେହେରର ପରିମାଣ ସୀମା ସ୍ଥିର କରିବା ବିଷୟରେ ପରିଷଦ ସହିତ ଆଲୋଚନା କରିଥିଲେ। ସେହି ସମୟରେ ସମାବେଶରେ ଜଣେ ମହିଳା ଠିଆ ହୋଇ ବିରୋଧ କରିଥିଲେ। ସେ କହିଥିଲେ ଯେ ଉମରଙ୍କର ଏହାକୁ ସୀମିତ କରିବାର କୌଣସି ଅଧିକାର ନାହିଁ, କାରଣ କୁରାନରେ କୁହାଯାଇଛି, ଯଦି ତୁମେ ଗୋଟିଏ ସ୍ତ୍ରୀକୁ ଅନ୍ୟ ଜଣେ ସ୍ତ୍ରୀ ସହିତ ବଦଳାଇବାକୁ ନିଷ୍ପତ୍ତି ନେଇଛ ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ପ୍ରଚୁର ପରିମାଣର ସମ୍ପତ୍ତି ଦେଇଛ, ତେବେ ସେଥିରେ କିଛି ଫେରସ୍ତ ନିଅ ନାହିଁ। ତୁମେ କି ମିଥ୍ୟା ଅଭିଯୋଗ କରିବା ବା ସ୍ପଷ୍ଟ ଅନ୍ୟାୟ କରି ସେହି ଧନକୁ ଫେରାଇବାକୁ ନେବାକୁ ଚାହୁଁଛ? ଏହି ଯୁକ୍ତି ଶୁଣିବା ପରେ ଉମର ତାଙ୍କର ମତ ପ୍ରତ୍ୟାହାର କରିନେଲେ ଏବଂ ସ୍ୱୀକାର କଲେ ଯେ ମହିଳା ଜଣକ ଠିକ୍ ଥିଲେ ଏବଂ ସେ ଭୁଲ ଥିଲେ। ଏହି ଘଟଣା ସ୍ପଷ୍ଟ ଭାବରେ ଦର୍ଶାଏ ଯେ ଜଣେ ମହିଳାଙ୍କ କାଲିଫକୁ ପ୍ରଶ୍ନ କରିବା ଏବଂ ଖୋଲାଖୋଲି ନିଜର ମତ ଉପସ୍ଥାପନ କରିବାର ସ୍ୱାଧୀନତା ଥିଲା। ଡକ୍ଟର ମହମ୍ମଦ ତାହିର ଉଲ୍ କାଦିର ଆଲୋକପାତ କରିଛନ୍ତି ଯେ ଇସଲାମିକ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ମହିଳାମାନଙ୍କର ରାଷ୍ଟ୍ର କାର୍ଯ୍ୟରେ ସାମିଲ ହେବା ଏବଂ ସେମାନଙ୍କର ମତାମତ ପ୍ରକାଶ କରିବାର ଅଧିକାରକୁ ଦର୍ଶାଏ, ଯାହା ପ୍ରମାଣିତ କରେ ଯେ ଜଣେ ମହିଳା ଏକ ଆନୁଷ୍ଠାନିକ ପରାମର୍ଶଦାତା ସମାବେଶ ସମୟରେ ପ୍ରତିବାଦ କରିବାକୁ ଠିଆ ହୋଇଥିଲେ, ଯାହା ଉମରକୁ ତାଙ୍କ ଭୁଲ ସ୍ୱୀକାର କରିବାକୁ ବାଧ୍ୟ କରିଥିଲା। ଏହା ଦର୍ଶାଏ ଯେ ଇସଲାମିକ ଲିଙ୍ଗଗତ ବୈଷମ୍ୟକୁ ସମର୍ଥନ କରେ ନାହିଁ ଏବଂ ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ସମାନ ମର୍ଯ୍ୟାଦା ବଜାୟ ରଖେ। ଏହା ସତ୍ତ୍ୱେ ଆଜି ଅନେକ ମୁସଲିମ ସମାଜରେ ରାଜନୈତିକ ମାମଲାରେ ମହିଳାଙ୍କ ଅଂଶଗ୍ରହଣ ପ୍ରତି ଏକ ସଂକୀର୍ଣ୍ଣ ମନୋଭାବ ରହିଛି। କେତେକ ଏହାକୁ ଇସଲାମ ସହିତ ଅସଙ୍ଗତ ବୋଲି ଦେଖାନ୍ତି। ତଥାପି ଇସଲାମିକ ଶିକ୍ଷା ସର୍ବଦା ମହିଳାମାନଙ୍କ ସାର୍ବଜନୀନ ଆଲୋଚନାରେ ଯୋଗଦେବାକୁ ଅନୁମତି ଦେଇଛି, ଯାହା ପରଫେକ୍ଟ ମହମ୍ମଦ ଏବଂ ଖୁଲାଫାଇ ଇ ରଣଦିନଙ୍କ ସମୟରେ ସେମାନଙ୍କର ସମ୍ପୃକ୍ତି ଦ୍ୱାରା ପ୍ରମାଣିତ। ଦୁର୍ଭାଗ୍ୟବଶତଃ ପ୍ରଚଳିତ ସାମ୍ପ୍ରଦାୟିକ ବ୍ୟାଖ୍ୟା ପ୍ରାୟତଃ ମହିଳାମାନଙ୍କ ବିଷୟରେ ଇସଲାମର ପ୍ରକୃତ ବାର୍ତ୍ତାକୁ ଢାଙ୍କି ଦିଏ। ତେଣୁ ଇସଲାମର ପ୍ରକୃତ ଶିକ୍ଷାକୁ ପହଞ୍ଚାଇବା ଏବଂ ଧର୍ମ ନାମରେ ସୃଷ୍ଟି ହୋଇଥିବା ସାଂସ୍କୃତିକ ମନୋଭାବ ଏବଂ ଭୁଲ ଧାରଣାକୁ ଦୂର କରିବା ପାଇଁ କୁରାନ ଏବଂ ପୈଗମ୍ବରଙ୍କ ଏବଂ ତାଙ୍କ ସାଥୀମାନଙ୍କ ପ୍ରାମାଣିକ ଅଭ୍ୟାସର ଆଲୋଚନାରେ ମହିଳାଙ୍କ ଭୂମିକା ବିଷୟରେ ଧାର୍ମିକ ବର୍ଣ୍ଣନାଗୁଡ଼ିକୁ ପୁନଃ ମୂଲ୍ୟାୟନ କରିବା ଅତ୍ୟନ୍ତ ଜରୁରୀ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ରେ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୋତାବନ୍ଧୁ, ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଆମର ଠିକଣା ହେଉଛି ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9437195251। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି ରହୁଛୁ। ନମସ୍କାର। Radio Hirakhand, radio Hirakhand,